ଝିଅ ଶୀତଲ ମୋତେ ଦରକାର ବେ ଦରକାର ତମେ ନଜର ପଡ଼ିଯିବେ ସେ ଅନ୍ୟ କାହାର ହେବା ପୂର୍ବରୁ ମୋର ହେଇଯିବା ଦରକାର ଏଇଟା ହେଉଛି ମୋ ଫାଇନାଲ ଡିସିସନ ବେ ବୁଝିଲା କି ଆପଣ ତୋର ଟଙ୍କା ଖର୍ଚ୍ଚ କରି ଦେଖନ୍ତୁ ଆଜ୍ଞା ମୁଁ ଏଇ ଝିଅ ମାନଙ୍କୁ ଆପଣଙ୍କ ପଛରେ ଲାଇନ ଲଗେଇଦେବି ଆଜ୍ଞା ଆପଣ ଯେମିତି ଝିଅକୁ ଚାହିଁବେ ସେମିତି ଝିଅକୁ ସିଲେକ୍ଟ କରି ନେଇଯିବେ ଆଜ୍ଞା ବୁଝିଲେ ତ ଆପଣ ତୋର ଟଙ୍କା ଖର୍ଚ୍ଚ କରି ଦେଖନ୍ତୁ ବନ୍ଦେ ମାତରମ୍ ଶୀତଳଟା କେତେ ଭଲ ଯେ ଆପଣଙ୍କୁ ମିଳିବ ମୋତେ କେବଳ ଶୀତଳ ଦରକାର ବେ ଶୀତଳ ତାପରେ ନଜର ପଡ଼ିଯିବେ ମୋର ବହୁତ ଲାଇକ୍ କରିଯିବେ ସେ କେମିତି ମୋ ପ୍ରେମ ଫସରେ ବସିବ ସେ ବିଷୟରେ ଚିନ୍ତା କରବେ ସେ ବିଷୟରେ ଚିନ୍ତା କର ବୁଝିଲେ ଆଜ୍ଞା ସେଇ ଶୀତଳ ତମ ପ୍ରେମ ଫସରେ ନ ପଡ଼ି ଯିବ କଣ ଆଜ୍ଞା ମୁଁ ଏମିତି ଗୋଟେ ପ୍ଲାନ୍ କରିବି ସେଇ ଶୀତଳଟା ତୁମକୁ ଲଭ୍ କରିବାକୁ ବାଧ୍ୟ ହବ ଆଜ୍ଞା ମୁଁ ତାକୁ ଏମିତି ଜଞ୍ଜାଳରେ ପକେଇଦେବି ସେ ତୁମ ପଛରେ ଭଲ ପାଇବାକୁ ଭୁଲିବ ଆଜ୍ଞା ମୋ ଜଞ୍ଜାଳ ଛକୁ ନ କରି ଆକୁ ତାକୁ କଳି କରିବା ହେଉଛି ମୋ କାମ ଆଜ୍ଞା ବୁଝିଲେ ଆପଣ ତ ଟେନସନ୍ ନିଅନ୍ତୁ ନାହିଁ ବନ୍ଦେ ମାତରମ୍ अबे तो जानो तू तो जान चुके ओने जैसा रोबोट को साची में अबे ओने जैसा रोबोट को साची वो बहुत टारगेट है सीतो केमिति मो प्रेम मोसरे बसिबो से विषय चिंता करबे ओते केवल शीतल दरकार है शीतल बिना वो कोटी में ट्राई पारी भी बे आजा बुझलेगा आपड़ा टेंशन ले रहेगा चाला जाके से शीतल पाको आमगा आपला जो स्टाइल मारो गस्तवागा सेठी जाय प्रेम निवेदन करगा राजे तो भलो कथा करे उठाड़ तर 12टा बजे तो आगे बुझले तो वंदे मातरम जय सीताराम अबे जगारो तू तो भलो भाବରେ ଜାଣିଛୁ ବେ मो भले ए शंकर सिंगारिया जा कहे ता करे पूरा फेस टू फेस पे से सरी घर में चितन केमिति मो प्रेम भाषाରେ ବସିବ ସେଇଟା ମାଇ କରିବେ ସେଇଟା ମାଇବ ଆମର ବଚो हां टेंशन नहीं लगा चाला तो आगे से शीतल का को बुझे तो ठीक ଅଛି ଚାଲେ चाला